କୁହନ୍ତୁ ଆଜ୍ଞା କ'ଣ ହେଲା? ବରଗଡ଼ ଥାନା ଆଇସି କ'ଣ ପାଇଁ ଧନ୍ୟବାଦ ଦେଉଛନ୍ତି? ଠକିବାରୁ ମୁଁ ବଞ୍ଚିତ ହେଇପାରିଛି। କ'ଣ ଠକାମି ଶିକାର ହେଇଥିଲେ? ସେଇ ଟାଇମ୍ରେ ହିଁ ମାନେ ଆସିଥିଲେ ଏଠିକି ଭିଜିଟ୍ କରିବା ପାଇଁ, ଯାହାଫଳରେ ମୁଁ ତାଙ୍କ ପାଇଁକି ମୁଁ ମୋର ପଇସା ଦେବା ବାକି ତାଙ୍କ ପଇସା ଦେବା। ଗୋଟେ ମାସକୁ କେତେ ଟଙ୍କା ନେଉଥିଲେ ସେମାନେ? ସେମାନେ 150 ଟଙ୍କା ଲେଖେ ନେଉଥିଲେ, ଯାହାର ଦାମ 30 ଟଙ୍କା ଥିଲା। ଓକେ, ବରଗଡ଼ ଆଇସି ପାଇଁକି ମୁଁ ଆଜି ଥ୍ୟାଙ୍କ ୟୁ।